ପୋଲ ତଳେ ବିତୁଛି ଜୀବନ। 3 ବର୍ଷ ହେବ ଅତି ଦୟନୀୟ ଅବସ୍ଥାରେ କଟୁଛି ଦିନ। ଭଙ୍ଗା କୁଡ଼ିଆରେ 6 ପ୍ରାଣୀ କୁଟୁମ୍ବ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶିଆ ପଞ୍ଚାୟତର ଅର୍ଜୁନପାଲି ରାସ୍ତା ମଝିରେ ଥିବା ଏକ ପୋଲ ତଳେ ଜୀବନ କାଟୁଛନ୍ତି ରେଣୁକା ନାହକ। ଏକା ରେଣୁକା ନୁହନ୍ତି, ସ୍ୱାମୀ ସହ 4-4ଟି ପିଲାଙ୍କୁ ନେଇ 3 ବର୍ଷ ହେବ ଏହି ସ୍ଥାନରେ ଦିନ କଟୁଛି ତାଙ୍କର। ଆଉ ସବୁଠୁ ବିଡ଼ମ୍ବନାର କଥା ଯେ ଏହି ପୋଲଟି ଗାଁଠାରୁ କିଛି ଦୂରରେ ଥିବା ପାହାଡ଼ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯେଉଁଠି ଅନେକ ସମୟରେ ଜଙ୍ଗଲ ଜନ୍ତୁଙ୍କୁ ଦେଖିବାକୁ ମିଳେ। ପ୍ରାୟତଃ ଏଠି 3 ବର୍ଷ ହେଲା ବାସ କଲେଣି, କିଛି ସରକାର ଯୋଜନା ତାଙ୍କୁ କିଛି ବି ମିଳିନି, ତଥା ରାସନ କାର୍ଡ ନାହିଁ କି ତଥାପି ତାଙ୍କର ଆଧାର କାର୍ଡ ବି ତଥାପି ନାହିଁ। ଏଇ ବଣ ଜଙ୍ଗଲରେ ତାଙ୍କେ ରହୁଛନ୍ତି ଆଉ ପିଲାଟା ସ୍କୁଲ ଗଲେ ବି ଚାଲି ଚାଲି ଯାଉଛି, ଅଧା ଦିନ ଯାଉଛି। ତାଙ୍କର 4-5 ଭାଇ ହେଇଛନ୍ତି, ଚାଲି ଚାଲି ଯାଉଛନ୍ତି, ଅଧା ଦିନ ଯାଉଛନ୍ତି, ଅଧା ଦିନ ଯାଉନାହାନ୍ତି। ଖାଇବା ପିଇବା ତାଙ୍କର ଅସୁବିଧା ହେଉଛି, ତାଙ୍କ ସ୍ୱାମୀ ଯାଜନ ଯାଇକି ଗୋଟେ ଖଟୁଛନ୍ତି। ହଁ ଜାଣିଛି, ଅର୍ଜୁନ ବୋଲି ସେମାନଙ୍କର, ଆମର ବାଉଁଶିଆ ପଞ୍ଚାୟତ, ଆମର ଗ୍ରାମ ବାଉଁଶିଆ। ମୁଁ ସଦାବେଳେ ଏଇ ମାଛ ବିକେ, ଏମାନଙ୍କର ବିକଳ ଦେଖିକି କେବେ କେମିତି ଅଧ କେଜି ଯାହା ଦେବା, ପିଲାମାନଙ୍କୁ ଭେଟିବାରେ କାହିଁକି ଏକେଲା ରହୁଛନ୍ତି, ପରିଚୟ ହେଇଗଲେଣି, କେବେ କେମିତି ସ୍କୁଲକୁ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ଆମକୁ ଖାଇବାକୁ ନାହିଁ। ରେଣୁକାଙ୍କ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବେଳେ ମଜୁରୀ ଲାଗି ରେଣୁକା ପରିବାର ଚଳନ୍ତି। ହେଲେ ଏଭଳି ସ୍ଥିତିରେ ସେମାନଙ୍କୁ ଆବାସ ଘର ତ ଦୂରର କଥା, ରାସନ କାର୍ଡ ଖଣ୍ଡେ ମଧ୍ୟ ମିଳିନାହିଁ। ଏମିତିକି ପିଲାମାନେ ପାଠ ପଢ଼ୁଥିଲେ ସୁଦ୍ଧା ବିଦ୍ୟାଳୟ ଯିବା ସମ୍ଭବ ହେଉନାହିଁ, କାରଣ ବିଦ୍ୟାଳୟଟି ବହୁ ଦୂରରେ ଥିବା ଯୋଗୁଁ ଜଙ୍ଗଲିଆ ରାସ୍ତାରେ ଏକାକୀ ଯିବା ସମ୍ଭବ ହେଉନାହିଁ। ସମସ୍ୟା ନେଇ ବାରମ୍ବାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ରେଣୁକା ଜଣାଇଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ, ଫଳରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ରେଣୁକା। ତେବେ ଘଟଣା ସମ୍ପର୍କରେ ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ମିଳିପାରି ନଥିଲା। ନା କିଏ କିଛି ଭେଟିବ, ନା କିଏ କିଛି, ନାଇଁ ରାସନ କାର୍ଡ ନାହିଁ ଫାଷ୍ଟ, କିଛି ଆମକୁ ରାସନ କାର୍ଡ ହେଲେ ମିଳିନି, କୋଉଟା ହେଲେ ମିଳୁନି, ଯୋଉ ଗୋଡ଼ଉଛୁ କୋଉଟା ହେଲେ ହଉନି, ହଉଛି କରିଦେବୁ ବୋଲି ଭାବୁଛ ତ କରିଦେଉନାହାନ୍ତି, କ'ଣ କରୁ, ଡର ଭୟ ଲାଗିଲା କୁଆଡ଼ୁ, ଯାହା ହେଲେ ପାହାଡ଼ ତଳେ ତ ଘର କଲେ ଡର ଭୟ ଲାଗିଲା କୁଆଡ଼ୁ, ଯାହା ହେଲେ କର୍ମ ଗାଧରିକି ରହୁଛ। ଜାଣିଛୁ 3-4 ବର୍ଷ ହେଲା ଏଇଟା ଅଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, କି ରାସନ କାର୍ଡ ନାହିଁ, କି ଆଧାର କାର୍ଡ ନାହିଁ, କି ସରକାର କିଛି ଦେବାକୁ ନାହିଁ କି ନେବାକୁ ନାହିଁ, ତାଙ୍କେ ଏଇଟା ଭୋକ ଉପାସରେ ଅଛି ଆଉ 3-4 ବର୍ଷ ହେଲା, 4-5 ପିଲାକୁ ଧରିକିରି ତୋଳୁ ଯଦି କାହାର କୁଆଡ଼େ ପଥର ପୁରୀ ଆଡ଼େ 8 ଘଡ଼ ଆଡ଼େ ଏମିତି କାହାର କାମ ପତ୍ରକୁ ଯାଉଛନ୍ତି କି କ'ଣ କରୁଛନ୍ତି ଖାଉଛନ୍ତି, ତାଙ୍କ କଥା ତାଙ୍କେ କେମିତି ଜଣା। ଆଜି ବି ବେସାରା ହୋଇ ରହିଛନ୍ତି ଅନେକ ପରିବାର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶିଆ ପଞ୍ଚାୟତର ଅର୍ଜୁନପଲ୍ଲୀ ଗ୍ରାମ ଠାରୁ କିଛି ଦୂର ଜରାଜୀର୍ଣ୍ଣ ଅବସ୍ଥା, ଯେଉଁଭଳି ଭାବେ ଦେଖିବେ ଗୋଟେ ପୋଲ ମଧ୍ୟ ସିଏ ମଧ୍ୟ ଠିକ୍ ସେ ନିର୍ମାଣ ହୋଇପାରିନି, ଏବଂ ଅଧ ନିର୍ମାଣ ପୋଲ, ତା ସହିତ ଦେଖିବେ ଆଖପାଖରେ ଜଙ୍ଗଲ ଏବଂ ପୋଖରୀ ରହିଛି, ସେଠି ରାତି କାଟୁଛନ୍ତି ଏବଂ ଦିନ ବି କାଟୁଛନ୍ତି। ଆଜିକୁ 3 ବର୍ଷ ହେଲା ପରିବାରକୁ ନେଇ ରହିଛନ୍ତି ଅର୍ଜୁନପଲ୍ଲୀ ଗାଁରୁ ବାହାରି ଆସିଥିବା ଗୋଟେ ପରିବାର। ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ରହିଛି ଗ୍ରାମାଞ୍ଚଳ ପାଇଁ, କିନ୍ତୁ କୌଣସି ଏକ ଯୋଜନାରେ ସେ ସାମିଲ ହୋଇନାହାନ୍ତି, ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ରାସନ କାର୍ଡ଼, ନା ପାଉଛନ୍ତି କୁଡ଼ିଆ। ଯେ ଏହି ଅଞ୍ଚଳର ସରପଞ୍ଚ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଛନ୍ତି, କିନ୍ତୁ କାହାରି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାଙ୍କ ଉପରେ ଦୃଷ୍ଟି ପଡ଼ିନି। ଆମେ ଏତିକି ସରକାରଙ୍କୁ ନିବେଦନ କରିବୁ ଯେ କେବେ ଏହି ପରିବାରକୁ ଥଇଥାନ କରି ଉପଯୁକ୍ତ ଏମାନଙ୍କୁ ସରକାର ସହାୟତା ଯୋଗାଇ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। କବି ସୂର୍ଯ୍ୟନଗରରୁ ଗଣେଶ ଟେକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।